ଜୟ ଜଗନ୍ନାଥ ଗୁଡ୍ ମର୍ଣ୍ଣିଂ। ଏବେ ମୋ ଡେ ଡ୍ୟୁଟି ଚାଲିଛି ମର୍ଣ୍ଣିଂ ସିଫ୍ଟ ସକାଳ 8ଟାରୁ ସନ୍ଧ୍ୟା 8ଟା। ଆଜି କାମ ଅଛି ଗୋଟେ ବିଏମ୍ ଖାଲି ହେଇଯାଇଛି ଏଟା ଗାଡି ଆସିଲେ ଯିବ। ଏଇଟା ଏବେ ଖାଲି ହବ ଆଉ ଅଧଘଣ୍ଟେ ଚାଲିବ। ଆଉ ଅଧଘଣ୍ଟେ ପରେ ଖାଲି ହେଇଯିବ ଏ ବିମ୍। ଏଟା ଖାଲି ହେଇଯିବ ଏଟା ବାହାର କରିକି ଏୟାର କ୍ଲିନ କରାହବ। କରା ହେଇସାରିଲା ପରେ ତାପରେ ଆଉ ଗୋଟେ ବିମ୍ ଆସିବ। ଏଇ ବିମ୍ ଟା ଗଲେ ଆଉ ଗୋଟେ ବିମ୍ ଆସିବ ତାପରେ ଯାଇକି ସେଠୁ ଚାଲୁ ଲଗା ହେଇକି ଚାଲୁ ହବ। ଏବେ ଚାଲିଛି ଦିଟା ଯାକ ମେସିନ ଚାଲୁଛି ଏବେ। କଲର ଫୋନ ହଉଛି ଲାଷ୍ଟ ତାପରେ ପୁଣି ଆଉ ଗୋଟେ କଲର ଚେଞ୍ଜ ହବ ସେ କଲର ଟା ଆସି ଚାଲିବ ଆପରେ। ବସିକି ଅପେକ୍ଷା କରିଛି ବିମ୍ ଟା ସରିବ ତାପରେ ଯାଇକି ଚେଞ୍ଜ କରାହବ ଆହୁରି ବହୁତ କାମ ଅଛି। ଆଉ କାଟିକି ରେଡି କରିଦେଲି ଦିଟା ପାଇବି। ଏ ଦିଟା ପାଇପି ଦିଟା ରସି ଲଗା ହବ ଆଉ କାଟିକି ରେଡି କରିଦେଇଛି। ଆଉ ଦିଟା ବାହାର କରିକି ରଖିଦେଇଛି। ଦିଟା ବାହାର କରି ରଖିଦେଇଛି। ତ ଚାଲୁଛି ଗୋଟିଏ ମେସିନ ଚାଲୁଛି। ଚେୟାର ବସିକି ଅପେକ୍ଷା କରିବାର ଅଛି ଗାଡି କେତେବେଳେ ଆସିବ। ଏ ଦିଟା ବିମ୍ ଯିବ। ଟାଇମ ହେଇଛି 10 ସାଢେ 10ଟା ହେଇଛି।